पंचायतराज दिवस रे राज्य सरकार को पंचायतराज विभाग रो पोल खोलिला बीजेपी एक सांबादिक सम्मेलन माध्यम रे राज्य बीजेपी मुख्य समीर महांती सरकार को कड़ा समालोचना करिसंती। केंद्र सरकार देउतिबा अर्थराशि को राज्य सरकार सठिक भाबे व्यवहार करनतिबा अभिजोग करिछि बीजेपी। सेपरि राज्य रे तृणमूल स्तर रे विकास पहुंची पारुनी, रास्ता निर्माण थरु शौचालय सबुठी व्यापक दुर्नीति अभिजोग आसुछि, जहां दिनो को दिन बेस संगीन हेबारे लागिछि। ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ପଞ୍ଚାୟତରାଜ ଦିବସକୁ ଅତି ଧୁମ୍ଧାମ୍ରେ ପାଳନ କରନ୍ତୁ, କିନ୍ତୁ ଲୋକଙ୍କର ମୌଳିକ ଆବଶ୍ୟକତାକୁ ଯେଉଁ ଜୀବନଧାରଣର ମାନ ଉନ୍ନତି କରିବା ପାଇଁ ପାଞ୍ଚ ବର୍ଷରେ ଯେଉଁ ସରକାର କେନ୍ଦ୍ର ସରକାରଙ୍କର ଯୋଜନା ମୋଦିଙ୍କର ଯେଉଁ ଯୋଜନା ତାକୁ ହଡ଼ପ ନ କରନ୍ତୁ। ସ୍ୱାଧୀନତାର 75 ବର୍ଷ ଆସନ୍ତା ବର୍ଷ ଆମେ ପାଳନ କରିବା ପାଇଁ ଯିବା। ଆମେ ଯେଉଁ ମହାମନିଷୀମାନେ ସେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 1936 ମସିହାରେ ଗଠନ କରିଥିବା ମହାମନିଷୀମାନେ, ଓଡ଼ିଶାର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଗୋଟେ ସମୃଦ୍ଧଶାଳୀ ଓଡ଼ିଶାର ଦେଖିବାର ସ୍ୱପ୍ନ ଦେଖିଥିଲେ, ସେମାନେ ଆମେ 75 ବର୍ଷରେ ଏକ ସଶକ୍ତ ଓଡ଼ିଶା ଦେବା ପାଇଁ ପରିକଳ୍ପନା ଥିଲା, ତାହାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ସହଯୋଗ କରିବା ସମୟ ଅଛି। କିନ୍ତୁ ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି ତାକୁ ପାଳନ ନିଶ୍ଚିତ ରୂପେ କରନ୍ତୁ। ମୋର ଆଜି ଏ ପଞ୍ଚାୟତରାଜ ଦିବସ ପରିପ୍ରେକ୍ଷୀରେ ସରକାରଙ୍କୁ ଏ ପରାମର୍ଶ।